हाय फ्रेंड्स, गुड मॉर्निंग, सत श्री अकाल, नमस्ते। आज सेकंड ब्लॉक पे हम चलते हैं एक नए जगह। आज आपको देखने को मिलेगा एक नया ट्विस्ट, यहाँ पे होगा कुछ अलग। अभी तक जितने भी वीडियो आए এটা কইলিগর মন্দির কে যাবার কে রাস্তা আপনমান কো দিসুছি মন্দিরটা এখন আমি পৌঁছে গেল ন কইলিগর মন্দির পাককে এটা হলা বিষ্ণু এবং লক্ষ্মী তে শ্রী লক্ষ্মী নারায়ণ মন্দির কইলিগর আপনমান যেতে হলে বি কইলিগর আসুছন লক্ষ্মী নারায়ণ মন্দিরে দর্শন করবে ଏଠାରେ ପୂଜା କରୁଛନ୍। ଆଜି ତ ଲକ୍ ପଡ଼ିଛେ, ସେଥିର୍ଲାଗି ଆମେ ବାହାରୁ ଦର୍ଶନ କର୍ମୁ। ଆଉ ଦେଖ୍ମା ୱାଟରଫଲ୍ କେନ୍ତା ଅଛି। ଆପଣମାନଙ୍କୁ ମୁଇଁ କହିଥିଲି ଯେ ହାଏ ଏ କୁଇଲିଗର ଗୋଟେ ଶିବ ମନ୍ଦିରରେ ଇନ ଭୋଜି ହେସି, ବାକି ମଦ ମାଂସ ବ୍ୟବହାର ନି କରେ କୁହାଯାଇଛି। ଏଇଟା ଗୋଟେ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ଓ ବନ୍ୟପ୍ରାଣୀ ମାନଙ୍କର ଆଶ୍ରୟସ୍ଥଳୀ ହେ ବୋଲି ଇନ ଲେଖାଯାଇଛି। ମୋର ସାଙ୍ଗେ ଆଇଛନ୍ ମୋର ସାଙ୍ଗ ତୁଲାରାମ ଚନ୍ଦ, ଯିଏକି ସେଲ୍ଫି ନେବାର ତି ପୁରା ବ୍ୟସ୍ତ ଅଛି। ଜାଗାକେ ଆସବାର ମାତ୍ରେ ଆପଣଙ୍କୁ ଗୋଟେ ଏନ୍ତା ଲାଗ୍ବା ଯେନ୍ତାକି ଖାଲି ମୁଇଁ ଫଟୁ ହଉଥିମି। ଦେଖୁନ୍ ମୋର ସାଙ୍ଗଟା କେନ୍ତା ହଉଛ, ଏନ୍ତା କର୍ମା ଆଉ କାଁ କର୍ମା କହ। ପାଣିଟା କେତେ ସ୍ପିଡ଼ରେ ଆଉଛେ ଦେଖୁନ୍। ମୋତେ ଲାଗୁଛି ଆପଣମାନେ ଏଇ ଭିଡ଼ିଓଟା ଦେଖିକରି ଆପଣଙ୍କୁ ଏନ୍ତା ଲାଗୁଥିବ ଯେ ମୁଇଁ ବି ଥରେ ଯାଇଥିଲି ଆଉ କୋଇଲିକୁ ଘର ଦେଖିକରି ଯାଇଥିଲି। କୋଇଲିଗରଟା ମାନେ କେବୁ ଏଇ ମନ୍ଦିରଟା ଏଇ ମନ୍ଦିରଟା କି ଯେନ୍ ତିଆରି ଦେଖୁଛ ମନ୍ଦିରଟା? ଆଜ୍ଞା, ଏଇଟା ତ 20-25 ବର ହଉଥିବା। ଆଜ୍ଞା, କିନ୍ତୁ ଆମର ପୂଜା କରିବାଟା ଏଇଟା ଆମର ସାତ ଖୁଣି ହେଲା ମୋର। ହଁ ହଁ, ଖାଲି ଜୋର ନେ ଖୁଣି ନେ ବସିକିରି ପୂଜା କରିଥିଲୁ, ଗୋଟେ ମୂର୍ତ୍ତିଟେ ଆଣିକିରି ତାରି ଗଲା ପୂଜାରେ ପୂଜାରେ କରୁଛୁ। ଆଜ୍ଞା, କିନ୍ତୁ କରତେ କରତେ ଆମର ଆସୁଥ ବୋଲେ ଏକା ତେଣୁ ଆମର କମିଟି ଗଢ଼ିଲୁ। କମିଟି ଗଢ଼ିକିରି ଏଇଟା ଏଇ ମନ୍ଦିରଟା ପୂଜା କରିବାର ଲାଗି ବୋଲିକିରି ମାନେ ଜୀବନରେ ମନ୍ଦିର
ଏଇଟା ଆଶ୍ରମ ଏ ଜାଗାରେ ବାବାମାନେ ବି ରହେସନ୍। ଏଇଟା ଭଗବାନ ସୋହମ ସ୍ୱାମୀ ମନ୍ଦିର ଅଛେ ଏଇ ଜାଗାରେ। ମନ୍ଦିର ତ ଏବେ ବନ୍ଦ ଅଛେ, ଆମେ ବାହାରୁ ତାର ତାକେ ଦେଖିକରି ଆମର୍ ମନଟା ଶାନ୍ତି କର୍ମା। ସେ ଜାଗାରେ ବାବାମାନେ ରହୁଛନ୍, ଯଦି ହେଇପାର୍ବା ବାବାମାନଙ୍କ ସାଙ୍ଗେ କିଛି କଥା ଲାଗ୍ମା। ପବିତ୍ର ଧାମ ଶାନ୍ତି କୁଟୀର ବୋଲି ଲେଖା ହେଇଛେ ତଲେ। ଏଇଟା କୋଇଲି ଗୋରେ ଗୋଟେ ବାବା ମନ୍ଦିରଟେ ଅଛେ, ବାବା ସୋମ ସ୍ୱାମୀ ନାଁରେ। ଏଇଟା ଶାନ୍ତି କୁଟୀର ମାନେ ଅଛେ, ଆମେ ଯେତେବେଳେ ଦଲ୍କେ ଉତିର୍ମା ଏ ଜାଗାକେ, ଜାଗାରେ ବାବାମାନେ ଧ୍ୟାନ କରସନ୍। ଏଇଟା ଗୋଟେ ବିଶ୍ରାମ କୁଟୀର ହେ, ଏଇଟା ଗୋଟେ ଶାନ୍ତି କୁଟୀର ଲେଖା ହେଇଛି। ଏ ଜାଗାରେ ବାବାଙ୍କର ପୂଜା ହେସି। ଆପଣମାନଙ୍କୁ ଦେଖାଉଥିଲି ମୁଇଁ ସେତେବେଳେ ମାଛ, ଦେଖୁନ୍ ମାଛ ମାନେ ଏମାନଙ୍କୁ ଆପଣମାନେ ଯଦି ଦାନା ଦେବି ମାନେ ଆହୁରି ଭରପୁର ହିସାବରେ ବାହାରସନ୍। ଏ ମାଛ ମାନେ ଏଇ ଜାଗାରେ ସବୁବେଳେ ଥିସନ୍। ମାଛ ମୁଁ ଯା ଦେଖୁଛେ କେ ହଁ ତମକୁ ଆପଣ, ମୋତେ ତ ବଢ଼ିଆ ଦିଶୁଛି ଦେହ ମାଛ। ମୋର ଚାରିଆଡ଼େ ମାଛ ହିଁ ମାଛ। ଆଜ୍ ଆମର ଏଇ କୁଇଲିଗୁଅର ବ୍ଲକରେ ଆମେ ଜଣେ ଯାତ୍ରୀକେ ଭେଟିଛାଁ, ଆଉ ସେ ତାଙ୍କର ସାଙ୍ଗେ ପଚରା ପଚାରି କର୍ମା। ଦାଦା ଆପଣଙ୍କ ନାଁଟା କାଣା? କେନ୍ ଆଇଛ? କାହିଁ ଆଇଛ? ମନ୍ଦିର ବୁଲି ମାନେ ବହୁତ ବଢ଼ିଆ ଲାଗ୍ସି ମନ୍ଦିର ବୁଲବାର କେ, କି ଯେନ୍ ୱାଟରଫଲ୍ଟା ଅଛେ ସେଥିରେ ଆଇଛ? ମନ୍ଦିର ବୁଲବାର କେ ଆଇଛନି ମାନେ ଆକ୍ଚୁଆଲିରେ ଇନ କାଣା ଯେନ୍ଟା ଆମେ ମାଗ୍ସୁଁ ସେଇଟା ମିଲ୍ସି ବାବାକେ ଯେନ୍ ମାଗ୍ଲେ? ଆଚ୍ଛା, ମାନେ ଗୋଟେ ବହୁତ ବଢ଼ିଆ ଜାଗାଟିଏ, ଦର୍ଶନୀୟ ଜାଗା କହିଲେ ନାଇଁ କେଁ? ହଉ ଠିକ୍ ଅଛେ ଦାଦା, ତମେ ଆମକୁ କିଛି କହିଲ ସେଥିଲାଗି ଆମେ ଧନ୍ୟବାଦ ଦେଉଛୁ। ଥ୍ୟାଙ୍କ୍ ୟୁ। କୁଇଲି ଉଗର ଗୋଟେ ପ୍ରାକୃତିକ ଦୃଶ୍ୟର ସମାଗମ ହେ। ଏ ଜାଗାରେ ଲୋକ ପିକନିକ୍ ବି କରି ଆସନ୍, ଆଉ ଭଗବାନ ମହାଦେବ ଏବଂ ତୁମର ଲକ୍ଷ୍ମୀନାରାୟଣ ମନ୍ଦିରକେ ବି ଦର୍ଶନ କରିବାର ଲାଗି ବି ଆସନ୍। ସେଥିର୍ଲାଗିକି ଏ ଜାଗାଟା ପ୍ରସିଦ୍ଧ ହେ। ତଲ୍କେ ମୁଇଁ ଉତିର୍ବାର୍କେ ଚେଷ୍ଟାଟେ କରୁଛେଁ, ଦେଖୁ କେତେ ଦୂର ତକ ସଫଲ ହେଇପାର୍ମା। ମୋତେ ତ ଆଶା ଲାଗୁଛେ ମୁଇଁ ଉତରି ଗଲି ପାକ୍କେ, ଆସିଗଲି ନ। ବାପରେ ଏ ଜାଗାରେ ଗୁମ୍ଫା ମାନେ ବି ଅଛେ, ବଢ଼ିଆ। ଆଉ ମାନେ ମୁଇଁ ଯାହା ଭାବିଥିଲି ତାର୍ନୁ ଏଇଟା ବହୁତ ବେଶୀ ହେ। ମୁଇଁ ଭାବୁଥିଲି ଖାଲି ଏଇଟା ଗୋଟେ ଝରଣାଟେ ଅଛେ କହିଲି ଗୁହରେ, ବାକି ଏଇଟା ଖାଲି ଝରଣା ଗୋଟେ ନୁହେଁ, ଏଇଟା ଖାଲି ମହାଦେବ ମନ୍ଦିରଟେ ନୁହେଁ, ଏଇଟା ଖାଲି ଲକ୍ଷ୍ମୀନାରାୟଣ ମନ୍ଦିରଟେ ନୁହେଁ, ଏଇଟା ଗୋଟେ ପ୍ରକୃତିର ଗୋଟେ ଗନ୍ତା ଘରଟିଏ। ମୁଇଁ ଆପଣମାନଙ୍କେ ଏଛାନ୍ ହିଁ କହୁଥିଲି ଯେ ଏଇଟା ଗୋଟେ ପ୍ରକୃତିର ଭଣ୍ଡାର ହେ। ଏ ଜାଗାରେ ଖାଲି ଶିବ ମନ୍ଦିର ନିନ କି ଖାଲି ବିଷ୍ଣୁ ମନ୍ଦିର ନିନ, ଏ ଜାଗାରେ ଗୋଟେ ବହୁତ ସୁନ୍ଦର ୱାଟରଫଲ୍ଟିଏ ଅଛେ, ଆଉ ଏଇଟା କୁଇଲିଗୁଅର ଆକର୍ଷଣ ହେ ଲୋକକେ ଘିଚି ଆଣବାର୍କେ। ଇଟା ଆପଣ ଦେଖିପାରୁଛନ୍ କୁଇଲିଗୁଅର ପରିବେଶ। ସେ ଜାଗାରେ ଗୋଟେ ଯେନ୍ ଦିଶୁଛେ ପାଏନ୍ ଭରି ଯାଇଛେ, ସେ ଜାଗାରେ ଆପଣଙ୍କୁ ଯେତେବେଳେ ପାଣିଟା ଶୁଖି ଯାଇଛି ସୁନାର ମୂର୍ତ୍ତିଟେ ଅଛେ, ଆପଣମାନେ ସେତେବେଳେ ଦେଖିପାରିବେ। ଯଦି ଓ ଖରା ମାସ ଆସୁଛେ କିମ୍ବା ଏ ପାଣିଟା ଯେତେବେଳେ କମ୍ ଥିବା ସେତେବେଳେ ଆସିବେ ବେଲେ ଦେଖିପାରିବେ। ଇଆଡ଼େ ପାଣିଟା ବହିଯାଇଛି। କେତେ ସୁନ୍ଦର ଦିଶୁଛି ରେ ଓ କୁଇଲି ଓର ବଲବା ଜିନିଷଟା, ଏନ୍ତା ତ ପ୍ରକୃତିକେ ନେଇକରି କେତେ ଜିନିଷ ଗଢ଼ି ଯାଇଛେ। ଇନର ପୂଜାରୀ ଆମକୁ କହିଲେ ଇନର ମନ୍ଦିର ବାବଦ କିଛି କଥା, ଆଉ
से भूली जाइए कथा प्रति पचे मत डाक कहले इन गोटे बाबू सुनार मूर्ति गोटे अच्छे जेना कि आज ये पैन बहुत थवर लगी मूर्तिटा बुड़ी जाइए तो जदि देखवार अच्छे से खरा मस आबार के पड़वा बोली से कहते मत दर्शन कला महादेव आके देखला आम लक्ष्मीनारायण मंदिर आईलीगुआर झरना के एंता वीडियो मैंने आपके आप देखा के चाहन बोले चैनल के सब्सक्राइब कर बेल आइकन के दब नमस्कार। इन लेखाई आत्मज्ञान लाभ होगापुर समस्त जगत गुरुमय देखा जाए सेते बेले तुमे जानिबो तुमर अंतकरण सफा होई अभ्यास द्वारा हुए अविचलित भक्ति हो निष्कपट विश्वास भिन्न मोर स्वरूप कहीं अवगति होइन परंतु ए जो संकल्प ता भगवान जगमाया नाम विख्यात श्री गुरु भगवान सोहम स्वामी।